ବର୍ତ୍ତମାନ ନ୍ୟାସନାଲ କମିଶନ ଫର ଓମେନକୁ ଏଠି ଭେଟିଲୁ। ଭେଟିକି ତାଙ୍କ ସାଙ୍ଗରେ ଚର୍ଚ୍ଚା ଆଲୋଚନା କଲୁ। ସେ ବି ବିଷୟକୁ ବହୁତ ଆଗ୍ରହତାର ସହ ଶୁଣିଲେ, ଶୁଣିକି ଦୁଃଖ ପ୍ରକାଶ ମଧ୍ୟ କଲେ ଯେ ଏଭଳି ଘଟଣା ଓଡ଼ିଶାରେ ଘଟୁଛି, ଆଉ ତା ଉପରେ ସେ ଦୁଃଖ ପ୍ରକାଶ କଲେ। ଲମ୍ବା ସମୟର ସରକାର ସମୟରେ ଏଭଳି ଘଟଣା ଘଟିବା କଥା ନୁହେଁ, ଏ ପ୍ରକାରର ମତବ୍ୟକ୍ତ କଲେ। ତେଣୁ ଆକୁ ସେ ଗୁରୁତର ସହିତ ନେଇଛନ୍ତି। ଜଣେ ମହିଳା, ପୁଣି ତାର ଦୁଇଟି ଝିଅ ଅଛନ୍ତି, ଆଉ ତା ସହିତ ଏଭଳି ଏକ ଘଟଣା ଘଟିଲା ପରେ ସରକାରର ଯେଉଁ ନିରବତା ଅଛି, ଘଟଣାକୁ ଦବାଇ ଦେବା ପାଇଁ ଯେଉଁ ଚେଷ୍ଟା ଚାଲିଛି, ବିସ୍ତୃତ ଭାବରେ ଆପଣ ବର୍ଣ୍ଣନା କଲା ପରେ ସେ ଗଭୀର ଉଦ୍ବେଗ ପ୍ରକାଶ କଲେ ଏବଂ ଅତି ଶୀଘ୍ର ଗୋଟିଏ ସେଠିକି ଯିବା ପାଇଁ ବ୍ୟବସ୍ଥା କଲେ। କେହି ତାଙ୍କ କମିଶନ ମେମ୍ବର ହୁଅନ୍ତୁ ବା କୌଣସି ଏକ ଟିମ୍ ସେ ସ୍ଥାନକୁ ଯିବ ଏବଂ କିଭଳି ଭାବରେ ସେ ମହିଳାଙ୍କୁ, ତାର ଦୁଇ ଝିଅଙ୍କୁ ନ୍ୟାୟ ମିଳିବ ସେଥିପାଇଁ ଆମକୁ ପ୍ରତିଶ୍ରୁତି ଦେଲେ। ତା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସେ ଆମ ଆଗରେ ପ୍ରତିଶ୍ରୁତି ଦେଇଛନ୍ତି ଏବଂ ସବୁଠୁ ବଡ଼ କଥା ହେଉଛି ସେ ଘଟଣା ଉପରେ ଦୁଃଖ ପ୍ରକାଶ କରିଛନ୍ତି। ଏଭଳି ଘଟଣା ଗୋଟିଏ ଏତେ ଦିନର ଲମ୍ବା ସରକାର ସମୟରେ ଘଟିବାକୁ ସେ ମଧ୍ୟ ଗ୍ରହଣ କରିପାରୁନାହାନ୍ତି। ତେଣୁ ଇଏ ଆମେ ଯେଉଁ ଉଦ୍ବେଗତାର ସହିତ ତାଙ୍କ ପାଖକୁ ଆସିଥିଲୁ, ଆକୁ ସେ ଗ୍ରହଣ କରିଛନ୍ତି, ଆ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ଆଜି ଆମ ପ୍ରତିନିଧି ମଣ୍ଡଳୀ ନ୍ୟାସନାଲ ହ୍ୟୁମାନ ରାଇଟ୍ସ କମିଶନ ଏବଂ ନ୍ୟାସନାଲ କମିଶନ ଫର ୱିମେନ, ମାନବାଧିକାର କମିଶନ ଏବଂ ମହିଳା କମିଶନ ଉଭୟଙ୍କୁ ଭେଟିକିରି ଆମେ ଓଡ଼ିଶାର ଯେଉଁ ଦୁଃଖଦ ଘଟଣା, ଡିଆଇଜି ଏବଂ ତାଙ୍କ ପରିବାରଙ୍କ ଦ୍ୱାରା ଅତ୍ୟାଚାରିତ ହୋଇ ଜଣେ ମହିଳା ହୋମଗାର୍ଡ ଆତ୍ମହତ୍ୟା ଉଦ୍ୟମ କରିବା ଏବଂ ତାଙ୍କର ଟ୍ରେନ୍ ଲାଇନ୍ ଆଗରେ ପଡ଼ିକିରି ଦୁଇଟି ଗୋଡ଼ କଟିବା, ଏ ଘଟଣାକୁ ଆମେ ଏଠିକି ଆଣିଛୁ ଏବଂ ଉଭୟ କମିଶନ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏହାର ବିଧିବଦ୍ଧ ତଦନ୍ତ କରିକିରି ଟିମ୍ ପଠାଇ ଯେଉଁ ପୀଡ଼ିତା ଅଛନ୍ତି ତାଙ୍କୁ ଉଚିତ ନ୍ୟାୟ ଦେବେ ଏବଂ ଯେଉଁମାନେ ଦୋଷୀ ଏହା ପଛରେ ତାଙ୍କୁ ଆଇନଗତ ତାଙ୍କ ଉପରେ ଦଣ୍ଡ ବିଧାନ କରିବେ।